ଦେଖନ୍ତୁ, ବଙ୍ଗୋପସାଗର ସୃଷ୍ଟି ହୋଇଥିବା ବାତ୍ୟା ଦାନା ତା ଓଡ଼ିଶା ଉପକୂଳ ମୁହାଁ ହୋଇଛି ଏବଂ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ 24 ତାରିଖ ସନ୍ଧ୍ୟା 25 ତାରିଖ ସକାଳୁ ଏହା ଉପକୂଳ ଛୁଇଁବ। ଏହା କେଉଁ ସ୍ଥଳଭାଗ ଛୁଇଁବ ଓଡ଼ିଶାରେ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି? ଧାମରା ଏବଂ ଭିତରକନିକା ମଧ୍ୟଭାଗ। ଧାମରା ଏବଂ ଭିତରକନିକା ମଧ୍ୟଭାଗରେ ଚାନ୍ଦବାଲି ବ୍ଲକର IMD DG ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଗାଁ ରାଜଗୁରୁପୁର ଆସୁଛି। ଏଇ ଗାଁ ଧାମରାଠୁ ମାତ୍ର 10ରୁ 15 କିଲୋମିଟର ଦୂରତାରେ ରହିଛି। ଯେତେବେଳେ ବାତ୍ୟା ନାଁ ସାମ୍ନାକୁ ଆସେ ସେତେବେଳେ ଜଣଙ୍କ ନାଁ ସମସ୍ତଙ୍କ ଆଖି ସାମ୍ନାକୁ ଆସେ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଦ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଗୁଗୁଲରେ ଆପଣ ବି ସର୍ଚ୍ଚ କଲେ ଦ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମୃତ୍ୟୁଞ୍ଜୟ ମହାପାତ୍ର ଏବେ ବି ଦେଖାଯାଏ। ତାଙ୍କର ଆକଳନ ସବୁବେଳେ ସଠିକ୍ ହୋଇଥାଏ ଏବଂ ତାଙ୍କ ଆକଳନ ଯୋଗୁଁ ଅନେକ ଧନଜୀବନ ସୁରକ୍ଷିତ ହୋଇଥାଏ। ଆମେ ଆସି ତାଙ୍କ ଗାଁରେ ପହଞ୍ଚିଛୁ ଏବଂ ତାଙ୍କ ଗାଁର ଗ୍ରାମବାସୀ ଏବଂ ପରିବାର ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଏଠାରେ ମଧ୍ୟ ପ୍ରଭାବ ରହିଛି। ଦିଲ୍ଲୀ IMD ଅଫିସରୁ ଟିକନିକ୍ ସାରା ଦେଶକୁ ଖବର ଦେଉଥିବା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଗାଁରେ ଯେହେତୁ ବାତ୍ୟାର ମଧ୍ୟ ପ୍ରଭାବ ରହିବ, ସେଥିପାଇଁ ଆମେ ତାଙ୍କ ଗାଁରେ ପହଞ୍ଚିଛୁ ଏବଂ ତାଙ୍କ ଗାଁରେ ଥିବା ଗ୍ରାମବାସୀ ଏବଂ ତାଙ୍କର ପରିବାର ସହିତ ଆମେ ଆଲୋଚନା କରିବା। ବିଜୟ ମହାପାତ୍ର ଅଛନ୍ତି, ତାଙ୍କର ବଡ଼ ଭାଇ ମୃତ୍ୟୁଞ୍ଜୟ ମହାପାତ୍ର ଏଇଠାରୁ ଛୋଟରୁ ବଡ଼ ହୋଇକି ଆଜି ସାରା ଦେଶରେ ସାଇକ୍ଲୋନ୍ ମ୍ୟାନ୍ ଅଫ୍ରେ ସାରା ପରିଚିତ ଏବଂ ତାଙ୍କର ସଠିକ୍ ଆକଳନ, ସେ ବାତ୍ୟା ଫନି ହେଉ, ତିତିଲି ହେଉ, ହୁଡ଼ୁଡ଼ ହେଉ, ଅନେକ ଆକଳନ ଯୋଗୁଁ ଆଜି ସାରା ଦେଶର ଏବଂ ବିଶେଷ କରି ଓଡ଼ିଶାର ଧନଜୀବନ ସୁରକ୍ଷିତ ହେଉଛି। ଆଜିର ଏଇ ଯେଉଁ ବାତ୍ୟା ଆପଣଙ୍କ ଗାଁରେ ମଧ୍ୟ ପ୍ରଭାବ ପକାଇବ, ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସଫଳତା ଆପଣ ବଡ଼ ଭାଇ ସାର୍ କେମିତି ଦେଖୁଛନ୍ତି? ଆମେ ତ ପିଲାଦିନୁ ଆମର ମଧ୍ୟବିତ୍ତ ପରିବାର ଲୋକ, ଆମେ ବାପା ଜଣେ କର୍ମକାଣ୍ଡ ବ୍ରାହ୍ମଣ ଥିଲେ, ଆମେ 3 ଭାଇ। ଆମର ପରିବାରରେ ଏତେ ସ୍ୱଚ୍ଛତା ବି ନଥିଲା, ଆର୍ଥିକ ପରିସ୍ଥିତି ବଡ଼ ଖରାପ ଥିଲା ସେତେବେଳେ। ଆଉ ସେଇ ସମୟ ଯେତେବେଳେ 1971 ମସିହା ବାତ୍ୟା ଆସିଲା, ସେତେବେଳେ ଲୋକ ସମସ୍ତେ ଭୟଭୀତ ହେଲେ। ବାପା ବି ବଞ୍ଚିଥିଲେ, ବାପା ସବୁ ଘର ଘର ବୁଲି ଲୋକଙ୍କୁ ଡାକିଲେ। ସେତେବେଳେ ଆମର ମାଟି ଘର ବି ଥିଲା, ଲୋକଙ୍କୁ ଡାକିଲେ ଯେ ଆମ ଘର ପାଖକୁ ସବୁ ପଳେଇ ଆସ, ବାହାରିକି ରୁହନା, କାନ୍ଥ ପଡ଼ିଯିବ, ହଇରାଣ ହେବ। ମାଣ୍ଟୁ ଘର ଥିଲା, ସେ ମାଣ୍ଟୁ ଘର ଉପରେ ବହୁତ ଲୋକ ମଧ୍ୟ ଆସି ରହିଥିଲେ। ବାପା ସେମାନଙ୍କୁ ସବୁ ଡାକି ଆଣିକି ପହଞ୍ଚି ସାରିଲା ବେଳକୁ ରାତି ପାଇଗଲା। ବାପା ରାତି ସାରା ବୁଲିକି ଲୋକମାନଙ୍କ ପାଖକୁ ଯାଇଛନ୍ତି, ପାଖକୁ ଯାଇଛନ୍ତି। ସେହି ସମୟରେ ମୃତ୍ୟୁଞ୍ଜୟ ବହୁତ ଛୋଟ ହୋଇଥିଲା, ତା ମନରେ ଗୋଟାଏ ଆଗ୍ରହ ଆସିଲା ଯେ ଯେଉଁ ବାତ୍ୟାଟା ଲୋକମାନଙ୍କୁ ଏତେ ବିଚଳିତ କରୁଛି ବା ଲୋକଙ୍କୁ ଏତେ ଭୟଭୀତ କରୁଛି, ସେ ବାତ୍ୟା ଭିତରେ ସଠିକ୍ ଆକଳନ କରିବା ଏବଂ ଲୋକମାନଙ୍କ ପାଖରେ ବାତ୍ୟା ଭୟ ନ ହେବା ପାଇଁ ସଠିକ୍ ଖବର ପହଞ୍ଚିବାଟା, ସେ ଗୋଟେ ତା'ର ଗୋଟେ ସଂକଳ୍ପ ସେ କରିଥିଲା ଏବଂ ସେହି ସଂକଳ୍ପ ଆଜି ତା'ର ସତରେ ପରିଣତ ହେଲା, ଯାହାଫଳରେ ତା'ର କଥା ସାରା ବିଶ୍ୱ ଆଜି ମନେ ପକାଉଛି ଏବଂ ସାରା ବିଶ୍ୱ ସେ କଥା ଉପରେ ଆଜି ବିଶ୍ୱାସ କରି ଆଉ ଭୟଭୀତରୁ ମୁକ୍ତି ପାଇଛି ଏବଂ ବିପଦରୁ ମଧ୍ୟ ସେ ମୁକ୍ତି ପାଇଛନ୍ତି। 71 ମସିହାର ଛୋଟବେଳର ଅଭିଜ୍ଞତା ଏବଂ 1999 ମସିହାରେ ସେ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ମଧ୍ୟ ଚାକିରି କରୁଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାର ଯେତେ ବି ଆକଳନ ସେ କରୁଛନ୍ତି ପ୍ରାୟ ସବୁ ସଠିକ୍ ହେଉଛି। ଆପଣ ତାଙ୍କର ବଡ଼ ଭାଇ ହିସାବରେ ଗ୍ରାମବାସୀ ଆକୁ ନେଇକି କେତେ ଗର୍ବିତ ଅଛନ୍ତି? ଆମେ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ, କାରଣ ଆମ ଭାଇ ଆଜି ସାରା ବିଶ୍ୱରେ ପରିଚିତ ହୋଇଛି, ସାରା ବିଶ୍ୱ ତାକୁ ଆଜି ସମ୍ମାନ ଦେଉଛି ଏବଂ ସାରା ବିଶ୍ୱ ତାକୁ ଯାହାକୁ ସମ୍ମାନ ଦେଉଛି, ଏ ଅଞ୍ଚଳର ସାଧାରଣ ଲୋକ ତାକୁ ଏପର୍ଯ୍ୟନ୍ତ ବି ଚିହ୍ନି ପାରିଲେ ନାହିଁ। ସେଇ ମୃତ୍ୟୁଞ୍ଜୟ ମହାପାତ୍ରକୁ ଯେଉଁଠି ସାରା ବିଶ୍ୱ ସମ୍ମାନ ଦେଉଛି, ସାରା ବିଶ୍ୱ ତାକୁ ଚିହ୍ନିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଆମ ଅଞ୍ଚଳର ସବୁ ଲୋକ ତାକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ବି ଚିହ୍ନି ନାହାନ୍ତି ଯେ ମୃତ୍ୟୁଞ୍ଜୟ ମହାପାତ୍ର କିଏ। ଏଠାରୁ ପାଖାପାଖି 10-15 କିଲୋମିଟର ଦୂରରେ ବଙ୍ଗୋପସାଗର ରହିଛି, ତ ଆପଣଙ୍କ ସମୟରେ କେତେ ଏମିତି ବାତ୍ୟା ଦେଖିଛନ୍ତି ଏବଂ ଏ ବାତ୍ୟାର ମଧ୍ୟ ପ୍ରଭାବ ଏଠାରେ ଅଧିକ ରହିବ ବୋଲି ଯାହା ଆକଳନ କରାଯାଉଛି? ହଁ, ସେତେବେଳେ ତ ଆମର ମଧ୍ୟ ସେ ନଈ ପାଖରେ, ସମୁଦ୍ର ପାଖରେ ବିଲ ବି ଅଛି, ଆମେ ଚାଷ କରିବାକୁ ଯାଉ, ସେତେବେଳେ ଯେତେବେଳେ ବାତ୍ୟା ଆସେ ସେତେବେଳେ ବହୁତ କ୍ଷୟକ୍ଷତି କରେ। 1971 ମସିହା ବାତ୍ୟାରେ ମଧ୍ୟ ଆମ ଖରାଦିନ ଆମେ ତଳା ପକାଇଦେଲୁ, ଜୁଆର ପାଣି ମାଡ଼ିଗଲା, ତଳା ସବୁ ନଷ୍ଟ ହୋଇଯାଇଥିଲା ଆମର। ସେହି ସମୟରେ ଆମେ ବହୁତ କ୍ଷତି ଅନୁଭବ କରୁଛୁ ଏବଂ ସାଇକ୍ଲୋନ୍ ଏବଂ ତିତିଲି, ଫାଇଲିନ୍ ଆଉ ହୁଡ଼ୁହୁଡ଼ୁ, କିନ୍ତୁ ବହୁତ ବାତ୍ୟାକୁ ଆମେ ଅନୁଭବ କରିଛୁ। ଆଉ ବହୁତ ବାତ୍ୟାର କେମିତି ଆମେ ତାର ସଠିକ୍ ନିରୂପଣ କରିବୁ ଏବଂ ଭୟଭୀତ ନ ହେବା ପାଇଁ ଆମେ ବାରମ୍ବାର ଆମ ଭାଇ ଆମକୁ ସତର୍କ କରାଇଛି, ଆମେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସେ ସତର୍କ କରାଇ ଦେଇଛି। ଆମେ ଆଲୋଚନା କରିବା, ତାଙ୍କ ସହିତ ସମ୍ପର୍କ ରହିଛନ୍ତି। ଆପଣ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ କେମିତି ଜାଣନ୍ତି ଏବଂ ଆପଣ ତ ପରିବାର ସହିତ ଜଡ଼ିତ? ମନେ ପଡ଼େ ସେଦିନର କଥା, ଯେ ଛୋଟ ହୋଇଥିଲି,
6 ବର୍ଷରେ ମୁଁ ହେଇଥିଲି 5 ବର୍ଷ ହେଇଥିଲେ ମୃତ୍ୟୁଞ୍ଜୟ ମହାପାତ୍ର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସେ ଆଜି ହୋଇଛନ୍ତି ଆଜି ଆମର ଘଣ୍ଟେଶ୍ୱର ଆଜିପୁର ଗ୍ରାମର ଜନ୍ମ ହୋଇ ସେ ଆଜି ଏଇ ମାଟି ପାଣି ପବନରେ ବଢ଼ି ଆମ ସାଙ୍ଗରେ ପାଠ ପଢ଼ି ଆମ ସାଙ୍ଗରେ ଖେଳି ସେ ଆଜି ଏତେ ବଡ଼ ଅଧିକାରୀ ହୋଇଛନ୍ତି ଆଜି ଭାରତ ପାଣିପାଗ ବିଭାଗର IMDG ଏବଂ ପୃଥିବୀ ପାଣି ବିଭାଗର ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ କେତେ ବାତ୍ୟା ଆମେ ଦେଖିଲୁଣି ସବୁ ବାତ୍ୟାର ଆକଳନ ଯାହା ସେ କରିଛନ୍ତି ସେ ବାତ୍ୟାର ଆକଳନ ଆଉ କେଉଁ ମଡ଼େଲ ଦେଇପାରେ ନାହିଁ ଆମେରିକା ଫେଲ୍ ହେଇଛି ଇଂଲଣ୍ଡ ଫେଲ୍ ହେଇଛି ଜର୍ମାନ ଫେଲ୍ ହେଇଛି ଜାପାନ ଫେଲ୍ ହେଇଛି ଇଣ୍ଡିଆ ହେଇଛି ପ୍ରଥମ ଆଜି ସେଇ ମୃତ୍ୟୁଞ୍ଜୟ ମହାପାତ୍ର ଯିଏକି ହେଉଛନ୍ତି ଆମର ଓଡ଼ିଶାର ଗୌରବ ଆମ ଭାରତର ଗୌରବ ଆଜି ଏଇ ଯେଉଁ ବାତ୍ୟା ଆସୁଛି ଦାନା ଏଇ ଦାନା ବାତ୍ୟାକୁ ଆମେ ଯେଉଁ ଆଜି ଫେସ୍ କରି ଯାଉଛନ୍ତି ଏଇ ଧାମରା କୂଳ ନିକଟରେ ସେ ଆଜି ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି ସେଦିନର କଥା ମନେ ପଡ଼େ ସେଇ ଯେଉଁ 1971 ମସିହାରେ ଯେଉଁ ବାତ୍ୟା ହେଇଥିଲା ସେ ବାତ୍ୟାରେ ମୃତ୍ୟୁଞ୍ଜୟ ମହାପାତ୍ର ଶପଥ ନେଇଥିଲେ ଯେଉଁ ଆମର ବଡ଼ ଭାଇ ବିଜୟ ମହାପାତ୍ର କହିଲେ ଯେ ମୁଁ ଦିନେ କିପରି ଭଲ ମଣିଷ ହେଇ ଏଇ ପାଣିପିଆ ବିଭାଗର ଆକଳନ କରିବି ଏ ବାତ୍ୟା ବିଷୟରେ ଲୋକଙ୍କୁ ଜଣେଇବି ଆଜି ଏଇ ମଣିଷ ମରୁଛନ୍ତି ହଜାର ହଜାର ସଂଖ୍ୟାରେ ଆଉ ମରିବାକୁ ଦେବି ନାହିଁ ଆଉ ସତରେ ସେ ହିଁ ହେଇଛି ଆଜି ଏଇ ବାତ୍ୟାମାନଙ୍କରୁ ଏଇ ସାଇକ୍ଲୋନ୍ ମ୍ୟାନ୍ ବାତ୍ୟା ମାନବ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଜି ମଣିଷମାନଙ୍କୁ ବଞ୍ଚେଇ ରଖିଛନ୍ତି ସମସ୍ତଙ୍କ ଆଗରେ ସେ ଆଜି ଭଗବାନଙ୍କ ସ୍ୱରୂପ ସେ ଆଜି ପୂଜା ପାଉଛନ୍ତି ସମସ୍ତଙ୍କ ଆଖିରେ ସମସ୍ତଙ୍କ ମନରେ ସେ ନାଚି ଉଠୁଛନ୍ତି ଆଜି ସବୁଆଡ଼େ ତାଙ୍କର କଥା ଚର୍ଚ୍ଚା ଚାଲିଛି ମୁଁ ଆଜି ସ୍କୁଲରୁ ଫେରୁଥିଲି ବିଶ୍ୱଭାରତୀରୁ ମୋ ଜଣେ କହିଲେ ଆପଣଙ୍କ ଭାଇ ଡିକ୍ଲେୟାର କରିଦେଲେ ଧାମରା ପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏ ସତ ମୁଁ କହିଲି ଦେଖ ମୃତ୍ୟୁଞ୍ଜୟ ମହାପାତ୍ର ଯାହା କହିଛନ୍ତି ଜୀବନରେ କେବେ ଅସତ୍ୟ ହେଇନାହିଁ କଥା ହେଇଛନ୍ତି ଆଜି ଏଇ ଯେଉଁ ବାତ୍ୟାକୁ ନେଇକି ଆଜି ମୁଁ କଥା ହେଲି ଠିକ୍ ଜଷ୍ଟ ମୁଁ ଆସୁଥିଲି 11:30 ସ୍କୁଲରୁ ଫେରୁଥିଲି ସେଇ ସମୟରେ ଜଣେ ଭଦ୍ରଲୋକ ହାଟରେ ମାର୍କେଟରେ ପଚାରିଲେ ମୁଁ ତାଙ୍କୁ କହିଲି ଦେଖନ୍ତୁ ଆଜ୍ଞା ଯେତେ ଯେତେ ଆକଳନ ମୃତ୍ୟୁଞ୍ଜୟ ମହାପାତ୍ର କରିଛନ୍ତି ତିତିଲି କୁହନ୍ତୁ ହୁଡ଼ୁହୁଡ଼ୁ କୁହନ୍ତୁ ଫାଇଲିନ୍ କୁହନ୍ତୁ ଆଜି କ'ଣ ପହଞ୍ଚିବା ଆମେ କେଉଁଠି ଦାନାରେ ପହଞ୍ଚିବା ତାଙ୍କର ଆକଳନ ଏପର୍ଯ୍ୟନ୍ତ ଭୁଲ ହେଇନାହିଁ ମୁଁ ତାଙ୍କୁ କହିଲି ମୁଁ କହିଲି ଯାହା ମୃତ୍ୟୁଞ୍ଜୟ ଡିକ୍ଲେୟାର କରିଛନ୍ତି ତାହା ହିଁ ହେବ ଏଇ ଲ୍ୟାଣ୍ଡଫଲ୍ କରିବ ଧାମର ପାଖରେ ଯୋଡ଼ି ହେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଆପଣ କଥା ହେଇଛନ୍ତି ଏଇ ବାତ୍ୟା ସମୟରେ ସେ ଏବେ ଖାଲି କହିଛନ୍ତି ମୁଁ ଯାହା ନ୍ୟୁଜ୍ ଦେଉଛି ଖୋଲା ଏଇଟା ଖୋଲା ବହି ତେଣୁ ସବୁ ସମସ୍ତେ ଦେଖିପାରୁଛନ୍ତି ଏଇଟା ତାଙ୍କର ଭୟଭୀତ ତ ବାତ୍ୟା ତ ବାତ୍ୟା ଭୟଭୀତ ହବ କ'ଣ କେତେ ବାତ୍ୟା ଭୋଗ କରାହେଲା ଆଉ ଥରେ ତାଙ୍କ ବଡ଼ ଭାଇଙ୍କ ସହିତ ଆଲୋଚନା କରିବା ଯେଉଁ ଆଲୋଚନା ଆମେ କରୁଥିଲୁ ଯେ ବାତ୍ୟାକୁ ନେଇକି ଆପଣ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଏଇ ବିଷୟରେ କଥା ହେଇଛନ୍ତି ଦାନା ଏବଂ ନା ବ୍ୟସ୍ତତା ଭିତରେ କଥା ହେଇପାରୁନାହାନ୍ତି ନା ବ୍ୟସ୍ତତା ଭିତରେ କଥା ହେଇପାରୁନି ଆମର ସେ ମଝିଆ ବୋହୂ ଯିଏ ହେବେ ତାଙ୍କ ସହିତ ଆଜି ଦୁଇପହର କଥା ହେଇଥିଲୁ ସିଏ କହିଲେ ଯେ ଯେ ଆମର ଆମର ଏଠି ସେ ଢାମରା ଆଉ ପାରାଦ୍ୱୀପ ମଝାମଝି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆଜି ରାତି ସୁଦ୍ଧା ଜଣାପଡ଼ିବ ଜଣାପଡ଼ିଲେ ମୁଁ ଜଣାଇଦେବି ଆମେ ଆଲୋଚନା କରୁଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଆହୁରି ଅଛନ୍ତି କି ଏ ଗାଁର ପୁଅ ଆଜି ସାରା ବିଶ୍ୱରେ ନାଁ କରିଛନ୍ତି ଆପଣମାନେ ଏ ଗାଁ ଆଜି ସାରା ବିଶ୍ୱରେ ମଧ୍ୟ ପରିଚିତ ହୋଇଛି ବହୁତ ଖୁସି ଅଛି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯିଏ ଆମର ବଡ଼ ଭାଇ ସେ ତାଙ୍କ ପାଇଁ ଆଉ ପୂର୍ବ ଭଳି ଲୋକମାନଙ୍କର କାହାରି ଭୟ ନାହିଁ ଆଉ ବାତ୍ୟା ଆସୁଛି ଅନେକ ବାତ୍ୟା ଆସିଲାଣି 1971 ପରେ 1999 ପରେ ପରେ ଆହୁରି 3 ବାତ୍ୟା ଯାଇଛି ଏ ବାତ୍ୟାଟି ଯେଉଁଠି ସେ ଆକଳନ କରିଛନ୍ତି ସେଇଠି ହିଁ ହେବ ଆଜି ଗୋଟାଏ ପାଖରୁ ଆକାଶର ପରିବର୍ତ୍ତନ ହୋଇଛି ଆଉ ପବନର ବି ପରିବର୍ତ୍ତନ ହୋଇଛି ବର୍ଷା ବି ଆରମ୍ଭ ହୋଇଯାଇଛି ଆଉ ଆମେ କେହି ଭୟଭୀତ ନାହୁଁ ପୂର୍ବପରି ଆଉ କାହାରି ଭୟ ନାହିଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଇଁ କାହାରି ଭୟ ନାହିଁ ଏବଂ ସେ ତାଙ୍କର ପୂର୍ବାନୁମାନ ଅନୁସାରେ ଆମେ ସମସ୍ତେ ଭଲରେ ଅଛୁ ଭୟ କରୁନାହୁଁ ମୁଁ ଏଠି କହିରଖେ ଯେଉଁ ଧାମରାରୁ କୁହାଯାଉଛି ଭିତରକନିକା ମଧ୍ୟରେ ଏଠିରେ ପାଖାପାଖି 20-25 ପଞ୍ଚାୟତ ରହିଛି ଆଉ ଧାମରା ଚାନ୍ଦବାଲି ବ୍ଲକରେ ଆସୁଛି ଏବଂ ଏଠାରେ ଯେଉଁ ପାଖାପାଖି ଧାମରାର 8 ପଞ୍ଚାୟତ ପଞ୍ଚଟିକିରି ଏବଂ ଏପଟେ ତୋଟାପଡ଼ା ଗୋପୀନାଥପୁର ବଜ୍ରାପୁର ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଲା ବିଶେଷ କରି ଏହାର ପ୍ରଭାବ ରହିବ ଅଧିକ ଏହି ଅଞ୍ଚଳରେ ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ବାଲେଶ୍ୱର ଭଦ୍ରକ ଏହି 3 ଜିଲ୍ଲା ଉପରେ ବିଶେଷ କରି ବାତ୍ୟା ଦାନାର ପ୍ରଭାବ ରହିଛି ଆପଣ ଯଦି ଦେଖିବେ ପବନର ବେଗ 120 ପର୍ଯ୍ୟନ୍ତ ରହିବ ଘଣ୍ଟା ପ୍ରତି ଏବଂ ବର୍ଷା ଯଦି ଦେଖିବେ 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଆଜିର ଯେଉଁ ଆମେ ପାଖାପାଖି ଦିନ ଗୋଟାଏରୁ 3 ସମୟରେ ଏଠାରେ ଦେଖିଛୁ ପାଖାପାଖି ଚାନ୍ଦବାଲି
ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା ଚାନ୍ଦବାଲି ବ୍ଲକର ସବୁଠି ବର୍ଷା ଆରମ୍ଭ ହୋଇଯାଇଛି ଦିନ ତିନିଟାରେ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ମଧ୍ୟ ବର୍ଷା ହୋଇଛି ଏବଂ ଆଉ କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଛି କିନ୍ତୁ ଯାହା ଆକଳନ ରହିଛି ଆସନ୍ତାକାଲି ମଧ୍ୟରାତ୍ରି ଏବଂ 25 ତାରିଖ ସକାଳୁ ଯାହା ଏହା ସ୍ଥଳଭାଗ ଯେତେବେଳେ ଛୁଇଁବ ନିଶ୍ଚିତ ଭାବରେ ଏହା ପ୍ରଭାବ ଏହି ଅଞ୍ଚଳ ଗୁଡ଼ିକରେ ଅଧିକ ରହିବ ବିଶେଷ କରି ତଳିଆ ଅଞ୍ଚଳ ପାଖାପାଖି ଏଠାରେ ସମୁଦ୍ରରୁ ଯେଉଁ ନଦୀଟି ଅଛି ମନ୍ତେଇ ନଦୀ ତା କୂଳରେ ଅନେକ ତଳିଆ ଅଞ୍ଚଳ ଅଛି ତଳିଆ ଗାଁ ରହିଛି ସେ ଗାଁ ଗୁଡ଼ିକ ପାଇଁ ବିଶେଷ କରି ସତର୍କ ସୂଚନା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ କିଭଳି ସେମାନେ ସୁରକ୍ଷିତ ଜାଗାକୁ ଯିବେ ଏବଂ ନିଜର ଜୀବନ ଏବଂ ଯେଉଁ ଧନ ସମ୍ପତ୍ତି ଅଛି ଏବଂ ପଶୁ ସମ୍ପଦ ଅଛି ତାକୁ କିଭଳି ଭାବେ ସୁରକ୍ଷିତ ଭାବରେ ରଖିବେ ଏହା ହେଉଛି ତାଙ୍କର ପ୍ରାଥମିକତା ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ଯେତେବେଳେ ସ୍ଥଳଭାଗ ଛୁଇଁବାକୁ ବାତ୍ୟା ଯିବ ତା ପୂର୍ବରୁ ଏ ସମ୍ପୂର୍ଣ୍ଣ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଯାଇଥିବ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଯେଉଁଠି ରହିଲା ଏବଂ କେଉଁଠି ରହିଛି ସ୍କୁଲ ଘର ସେଠାରେ ମଧ୍ୟ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରି ରଖାଯାଉଛି ଏବଂ ଜିରୋ କାଜୁଆଲିଟି ସରକାରଙ୍କର ସବୁଠାରୁ ବଡ଼ ଟାର୍ଗେଟ ରହିଛି ଜିରୋ କାଜୁଆଲିଟି କୌଣସି ଧନ ଜୀବନ ଯେଭଳି ନଷ୍ଟ ନ ହୁଏ ସେଥିପାଇଁ ପ୍ରଶାସନ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।